ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାରର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯେଉଁ କଥା ହେଇଛି ଆଜି ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେୟା ହିଁ ସତ୍ୟ, ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା, ସେ କଥା ଆଗକୁ ଜଣାପଡ଼ିବ। କିନ୍ତୁ ଜିନିଷ ହେଉଛି ସେ ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏ କଥା ଆଗକୁ ଯିବ। ସରକାର ତାକୁ ସେ ବାବଦରେ ନିଷ୍ପତ୍ତି ହେବ। ଏଟା ତ ଇନଷ୍ଟାଣ୍ଟଲି କିଛି ହୁଏ ନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥା ଯାହା ବି ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଲା ପରେ ସେ କଥା ସାମ୍ନାକୁ ଆସିବ। ଦୀପାଳି, ଦୀପାଳି, ଏକଥା ସରକାରଙ୍କୁ ନିବେଦନ କରିବା ଦରକାର, ଲିଖିତ ଭାବେ ଜଣାଇବା ଦରକାର ଯେ ନିଶ୍ଚିତ ଭାବରେ, ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ। ସାର୍, ଆଉ ଗୋଟେ କଥା, ଲିଙ୍ଗରାଜ